ଆପଣଙ୍କ ଚ୍ୟାନେଲରେ ଆପଣମାନେ ଗୋଟେ ବର୍ଷ ବା 2 ବର୍ଷ ଆପଣମାନେ କାମ କଲା ପରେ ମଧ୍ୟ ଆପଣମାନେ କାହିଁକି ୟୁଟ୍ୟୁବର ହୋଇପାରୁନାହାନ୍ତି? ଏହାର ମେନ୍ ରିଜନ୍ କ'ଣ ଆପଣଙ୍କର ଅଛି, ଯାହାକି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ଆପଣମାନେ କ'ଣ ଭୁଲ କରିଦିଅନ୍ତି ବା କ'ଣ ଭୁଲ କରି ଆସୁଛନ୍ତି ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବର ହୋଇପାରୁନାହାନ୍ତି? ଆପଣମାନେ ତ ଗୋଟେ ବର୍ଷ 2 ବର୍ଷ 3 ବର୍ଷ ହୋଇଗଲା ଯାହାକି ଆପଣମାନେ କାମ କରି ଆସୁଛନ୍ତି ଆପଣଙ୍କ ଚ୍ୟାନେଲରେ, ହେଲେ ଆପଣମାନେ ଜଣେ ୟୁଟ୍ୟୁବର ହୋଇପାରୁନାହାନ୍ତି କି ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ରୋଜଗାର କରିପାରୁନାହାନ୍ତି। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାକି ମୋନେଟାଇଜ୍ ଅଛି ବା ଅନେକ ଗୁଡ଼ିଏ ଯାହାକି ଲୋକମାନେ ଯାହାକି ଗୋଟେ ବର୍ଷ ଭିତରେ ତାଙ୍କ ଚ୍ୟାନେଲଟିକୁ ମୋନେଟାଇଜ୍ କରୁଛନ୍ତି ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ରୋଜଗାର କରୁଛନ୍ତି। ସେମିତି ହିଁ ଆପଣମାନେ ମଧ୍ୟ ଏହି ଭୁଲଟି ଯଦି କରିବେ ନାହିଁ ତେବେ ଯାଇକି ଆପଣମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇକି ଆପଣମାନେ ଦେଖାଇ ଦିଅନ୍ତୁ ଦୁନିଆକୁ, କି ଦୁନିଆ ମଧ୍ୟ ଦେଖ କି ଆପଣମାନେ କହୁଥିଲା ନା କି ଏହି ପିଲାଟି କିଛି କରିବ ନାହିଁ, ଏମିତି ଆପଣଙ୍କୁ ଦୁନିଆ କହୁଥିଲା, ହେଲେ କିନ୍ତୁ ଆପଣମାନେ ପ୍ରୁଭ୍ କରିକି ଦେଖାଇ ଦିଅନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋ ବିଷୟରେ ଟିକେ କହିଦେଉଛି। ମୋ ନାମ ହେଉଛି କାନୁ ମାଝି, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବରେ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ବନେଇଥାଏ କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ ଏହି ବିଷୟରେ ଯାହାକି A to Z ଆପଣମାନେ ଶିଖିପାରିବେ ଏହି ଗୋଟିଏ ଚ୍ୟାନେଲରେ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା କି ଆପଣମାନେ କାହିଁକି ବର୍ଷ ବର୍ଷ ଯାଏଁ ଯାହାକି କାମ କରିକି ମଧ୍ୟ ଜଣେ ୟୁଟ୍ୟୁବର ହୋଇପାରୁନାହାନ୍ତି, ଆପଣମାନେ ଏମିତି କ'ଣ ଭୁଲ କରିଦିଅନ୍ତି। ଚାଲନ୍ତୁ ଏବେ ଆମେ ଆଲୋଚନା କରିବା। ଆପଣମାନେ ଜଣେ ୟୁଟ୍ୟୁବର ହୋଇ ନ ପାରିବାର ମେନ୍ କାରଣ ହେଉଛି କି ଆପଣ ନିଜେ ହିଁ ଆପଣମାନେ ଏହି ଭୁଲ ଗୁଡ଼ିକ କରୁଛନ୍ତି, ସେଥିପାଇଁ ଆପଣମାନେ ଜଣେ ୟୁଟ୍ୟୁବର ହୋଇପାରୁନାହାନ୍ତି। ଆପଣମାନେ ଭାବୁଥିବେ କି ଆମେ ଏମିତି କ'ଣ ଭୁଲ କରୁଛୁ। ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତ କାମ କରନ୍ତି, ହେଲେ କିନ୍ତୁ ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ କାମ କରନ୍ତି। ଯେତେବେଳେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସେ ନାହିଁ କି ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍ ଯେତେବେଳେ ବଢ଼େ ନାହିଁ, ସେତେବେଳେ ଆପଣମାନେ ଡିମୋଟିଭେଟ୍ ହୋଇଯାଆନ୍ତି କି ଆପଣମାନେ ଭାବନ୍ତି କି ମୁଁ ଜଣେ ୟୁଟ୍ୟୁବର ହୋଇପାରିବି ନାହିଁ କି ମୋ ଦ୍ୱାରା ହୋଇପାରିବ ନାହିଁ, ଏସବୁ କାମ ୟୁଟ୍ୟୁବ୍ ହୋଇପାରିବ ନାହିଁ, ଏମିତି ଆପଣମାନେ ଭାବନ୍ତି ବା ଆପଣମାନେ ଅନ୍ୟ ଲୋକଙ୍କ ଯାହାକି କଥା ମଧ୍ୟ ଶୁଣନ୍ତି। ଯେତେବେଳେ ଭିଡ଼ିଓ ବନାଉଥିବେ ଆପଣଙ୍କର ଆଖପାଖ ଲୋକମାନେ ଏମିତି ମଧ୍ୟ କହିପାରନ୍ତି କି ଏହି ପିଲାଟି ପାଗଳ ହୋଇଯାଇଛି ଏବଂ ଏସବୁ କ'ଣ କରୁଛି, ଏମିତି ମଧ୍ୟ କହିପାରନ୍ତି ଆପଣଙ୍କର ସାମ୍ନାରେ ଏବଂ ଏମିତି ମଧ୍ୟ କହିପାରନ୍ତି କି ୟୁଟ୍ୟୁବରେ କିଏ କ'ଣ ପଇସା କମାଉଛି କି, ଏମିତି ମଧ୍ୟ କହିପାରନ୍ତି। ଆପଣମାନେ ଯେତେବେଳେ ମୋତେ ୟୁଟ୍ୟୁବରୁ ପଇସା କମାଇବାର ଅଛି ଏମିତି ଯଦି କହିବେ, ତାହେଲେ ଆପଣଙ୍କୁ ଏମିତି ମଧ୍ୟ ଯାହାକି ଜବାବ ଦେଇପାରନ୍ତି ଆପଣଙ୍କର ଆଖପାଖ ଲୋକ। ସେଥିପାଇଁ ଆପଣମାନେ ସେମାନଙ୍କ କଥା ଜମାରୁ ବି ଧରନ୍ତୁ ନାହିଁ କି ଶୁଣନ୍ତୁ ନାହିଁ, ଆପଣମାନେ କେବଳ ଇଗ୍ନୋର ମାରନ୍ତୁ ତାଙ୍କ କଥାକୁ ଏବଂ ଆପଣମାନେ ଯାହାକି କାମ କରି ଚାଲନ୍ତୁ। ଆପଣମାନେ ଯଦି ତାଙ୍କ କଥାକୁ ଯଦି ଧରିବେ ତାହେଲେ ଆପଣମାନେ ଜଣେ ୟୁଟ୍ୟୁବର ହୋଇପାରିବେ ନାହିଁ। ଆପଣମାନେ ଗୋଟେ ବର୍ଷ କ'ଣ 2 ବର୍ଷ ମଧ୍ୟ ଆପଣମାନେ କାମ କଲେ ମଧ୍ୟ ଜଣେ ୟୁଟ୍ୟୁବର ହୋଇପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କଠୁ ଡିଫରେଣ୍ଟ ହେବାକୁ ପଡ଼ିବ। ଆପଣମାନଙ୍କ ପାଖରେ ସହନଶୀଳତା ରହିବା ନିହାତି ଜରୁରୀ ହୋଇଥାଏ। ଆପଣମାନେ ଯଦି ସହନଶୀଳତା ଯଦି ରହିବେ ନାହିଁ, ତାହେଲେ ଆପଣମାନେ ଅନ୍ୟ ଲୋକଙ୍କ କଥାକୁ ଯଦି ରିଆକ୍ଟ ଯଦି କରିବେ, ତାହେଲେ ଆପଣମାନେ ଜଣେ ୟୁଟ୍ୟୁବର ହୋଇପାରିବେ ନାହିଁ। ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କର କାମ ହେଉଛି ଅନ୍ୟ ଲୋକଙ୍କୁ ଆଙ୍ଗୁଠି ଦେଖାଇବା ବା କିଛି କହିବା ବା କିଛି ନେଗେଟିଭ୍ କହିବା। ଆପଣମାନଙ୍କୁ କେବେ ମଧ୍ୟ ସେମାନେ ଚାହିଁବେ ନାହିଁ କି ଆପଣମାନେ ବହୁତ ଉପରକୁ ଉଠନ୍ତୁ ବା ଜଣେ ଧନୀ ବ୍ୟକ୍ତି ହୁଅନ୍ତୁ କି ଆପଣମାନେ ଜଣେ ୟୁଟ୍ୟୁବର ହୁଅନ୍ତୁ, ଏମିତି କେବେ ମଧ୍ୟ ସେମାନେ ଚାହିଁବେ ନାହିଁ। କାହିଁକି ନା କି ସେମାନେ ଭାବନ୍ତି କି ଆମଠୁ ସେମାନେ ବହୁତ ଉପରକୁ ଉଠି ଯିବେ, ସେମିତି ସେମାନେ ଭାବନ୍ତି ଏବଂ ଆପଣମାନଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରନ୍ତି ବା ଆପଣମାନଙ୍କୁ ସବୁବେଳେ ତଳରେ ରଖିବାକୁ ହିଁ ଚେଷ୍ଟା କରନ୍ତି। ସେଥିପାଇଁ ଆପଣମାନେ ସେମାନଙ୍କ କଥାକୁ ଇଗ୍ନୋର ମାରନ୍ତୁ। ଆପଣମାନେ କେବଳ ଆପଣଙ୍କ ଚ୍ୟାନେଲରେ କେବଳ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ସମୟ ଦେଇକି ଦେଖନ୍ତୁ ବା 365 ଦିନ ଆପଣମାନେ ସମୟ ଦେଇକି ଦେଖନ୍ତୁ। ଆପଣମାନେ ଯେଉଁଦିନଠୁ ଆପଣଙ୍କ ଚ୍ୟାନେଲଟି ଷ୍ଟାର୍ଟ କରିଥିବେ ସେଦିନଠୁ ଆପଣମାନେ ପ୍ରତିଦିନ ଆପଣଙ୍କର ସେଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ ବା 365ଟି ଯାହାକି ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ କି ଆପଣଙ୍କ ଚ୍ୟାନେଲଟି କେମିତି ହେଉଛି, ମାନେ ସବସ୍କ୍ରାଇବ୍ଟି ବଢ଼ୁଛି ବା ୱାଚ୍ ଟାଇମ୍ଟି ବଢ଼ୁଛି ନା ନାହିଁ। ଆପଣମାନେ ଦେଖନ୍ତୁ। ଆପଣମାନେ କେବଳ ଗୋଟିଏ ବର୍ଷ କେବଳ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିକି ଦେଖନ୍ତୁ। ଆପଣଙ୍କର ଭିଡ଼ିଓ ଦିନେ ନା ଦିନେ ନିଶ୍ଚିତ ଭାବରେ ଭାଇରାଲ୍ ହେବ ହିଁ ହେବ। ଆପଣମାନେ ଯଦି ପ୍ରତିଦିନ ଯଦି ଭିଡ଼ିଓ ଯଦି ଅପଲୋଡ଼ କରିବେ ଏବଂ ଆପଣମାନେ ଆପଣଙ୍କର ଭିଡ଼ିଓକୁ ଯାହାକି ଇମ୍ପ୍ରୁଭ୍ କରନ୍ତୁ। ଆଗରୁ ଆପଣମାନେ ଯେମିତି ଭିଡ଼ିଓ ବନାଉଥିଲେ ଆପଣମାନେ ତାଠୁ ଯାହାକି ଟିକେ ଭଲ ଭାବରେ ଯାହାକି ଭିଡ଼ିଓ ବନାଇବାକୁ ଚେଷ୍ଟା କରନ୍ତୁ ବା ଭିଡ଼ିଓରେ କିଛି ଭଲ କ୍ୱାଲିଟି ଦେବାକୁ ଚେଷ୍ଟା କରନ୍ତୁ ବା ଭଲ ଭାବରେ ଯାହାକି ଏଡିଟିଂ ଶିଖନ୍ତୁ ବା ଆପଣଙ୍କର ଥମ୍ବନେଲ୍ ମଧ୍ୟ ଭଲ ଭାବରେ ଯାହାକି ବନାନ୍ତୁ ବା ଆପଣଙ୍କର ଭିଡ଼ିଓରେ କିଛି ଭ୍ୟାଲୁ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କୁ ଲାଗିବ କି କିଛି ତ ଅଛି ଯାହାକି ଭିଡ଼ିଓରେ ଯାହାକି ଆମକୁ ଶିଖିବାକୁ ମିଳୁଛି, ଏମିତି ଲାଗିବା ଦରକାର। ନହେଲେ ଆପଣଙ୍କର ଭିଡ଼ିଓକୁ ଯାହାକି ଛାଡ଼ିକି ଚାଲିଯିବେ।
ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଓଲ୍ଡ ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି କହୁଛି ସେ ଭିଡ଼ିଓରେ ମୁଁ କେମିତି ଯାହାକି ମୁଁ ଏଡ଼ିଟିଂ କରିଛି କେମିତି ମୁଁ ଥମ୍ବନେଲ୍ ବନେଇଛି ଏବଂ ଏବେ ଯେଉଁ ଭିଡ଼ିଓ ବନୁଛି ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଦୁଇଟି ଭିଡ଼ିଓ ଭିତରେ ଆପଣମାନେ ଟିକେ ଡିଫରେନ୍ସ ଚେକ୍ କରନ୍ତୁ ବା ସମାନ କରନ୍ତୁ କି କେଉଁ ଭିଡ଼ିଓଟି ଠିକ୍ ଅଛି। ଆପଣମାନେ ଜଣେ ୟୁଟ୍ୟୁବର ହେବାର ଅଛି ନା, ତାହେଲେ ଆପଣମାନଙ୍କୁ ଲଜ୍ଜିତ ମଧ୍ୟ ହେବାକୁ ପଡ଼ିପାରେ ଏବଂ ଆପଣମାନଙ୍କୁ ଧୋକା ମଧ୍ୟ ଖାଇବାକୁ ପଡ଼ିପାରେ, କାହିଁକି ନା କି ଏସବୁ ଯାହାକି କମନ୍ ହେଇଯାଇଛି ଏବଂ ଆପଣମାନେ ଏସବୁ ଯଦି ସହିବେ ନାହିଁ ତାହେଲେ ଆପଣମାନେ କେମିତି ୟୁଟ୍ୟୁବର ହେବେ। କାହିଁକି ନା କି ଆପଣମାନେ ଯଦି କୌଣସି କାମ ଯଦି କରୁଛନ୍ତି ତାହେଲେ ମଧ୍ୟ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଆପଣମାନଙ୍କୁ ଝାଳ ବୋହେବାକୁ ପଡ଼ିଥାଏ। ସେମିତି ହିଁ ଆପଣମାନେ ଭିଡ଼ିଓ ବନାଇବା ସମୟରେ ଆପଣଙ୍କର ଝାଳ ମଧ୍ୟ ବୋହିପାରେ କି ଆପଣମାନଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ ବା ଆପଣମାନଙ୍କୁ ଯାହାକି ଲଜ୍ଜିତ ମଧ୍ୟ ହେବାକୁ ପଡ଼ିପାରେ। ଏମିତି ତ ଯାହାକି ବହୁତ କିଛି ଯାହାକି ସହିବାକୁ ପଡ଼ିବ। ଆପଣମାନଙ୍କୁ ବହୁତ ମେହନତ କରିବାର ଅଛି। ଆପଣମାନେ ଯଦି ମେହନତ ଯଦି କରିବେ ନାହିଁ ତାହେଲେ ଆପଣମାନେ ଜଣେ ୟୁଟ୍ୟୁବର ହେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଯାଇକି ଦେଖି ଶିଖିପାରିବେ। ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।